ପାଣିରେ ବୁଡ଼ି ଯୁବ ବୈଜ୍ଞାନିକ ମୃତ। ବରଗଡ଼ ଅମ୍ବାଭନା ବ୍ଲକ ଅନ୍ତର୍ଗତ ଝାରପାଲି ଗ୍ରାମର ଯୁବ ବୈଜ୍ଞାନିକ ନିହାର ରଞ୍ଜନ ପ୍ରଧାନଙ୍କ ଆଜି ଅକାଳ ବିୟୋଗରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ଗାଁ ପୋଖରୀରେ ଗାଧୋଉଥିବା ବେଳେ ପୋଖରୀ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ନିହାର ଗତ 2021 ଜାନୁଆରୀରେ ଇସ୍ରୋରେ ବୈଜ୍ଞାନିକ ଭାବରେ ଯୋଗଦାନ କରିଥିଲେ। ଏକ ଚାଷୀ ପରିବାର ବାପା ରାଜକୁମାର ପ୍ରଧାନ ଓ ମା ପଙ୍କଜିନୀ ପ୍ରଧାନଙ୍କ ସ୍ଥାନ ପୁଅ ଥିଲେ। ପିଲାଦିନରୁ ସେ ନୂତନ ଜିନିଷ ତିଆରି କରିବାରେ ବହୁତ ଆଗ୍ରହ ପ୍ରକାଶ କରୁଥିଲେ। ଗାଁ ସ୍କୁଲରେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ପରେ କେଦାରନାଥ ଆଦିବାସୀ ହାଇସ୍କୁଲରେ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ପଢ଼ିଥିଲେ। ପରେ ବରଗଡ଼ ବିକାଶ ଜୁନିୟର କଲେଜରେ ବିଜ୍ଞାନରେ ନାମ ଲେଖାଇଥିଲେ। ଜେଇ ମେନ୍ସ ଏବଂ ଆଡ଼ଭାନ୍ସ ଫଳାଫଳକୁ ନେଇ IIST ତିରୁଭାନ୍ତପୁରମରେ ଏରୋସ୍ପେସ୍ ଇଞ୍ଜିନିୟର ବିଭାଗରେ ବିଟେକ୍ ପାଠ ପଢ଼ିଥିଲେ। IIST ଅବଜର୍ ପର୍ସନରେ ଦକ୍ଷତା ଥିବାରୁ ତାଙ୍କୁ ଇସ୍ରୋରେ ବୈଜ୍ଞାନିକ ଭାବରେ ମନୋନୀତ କରାଯାଇଥିଲା, ଯାହା ତାଙ୍କର ପରିବାର ସମେତ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳି ଯାଇଥିଲା। ପ୍ରଶାସନିକ ଅଧିକାରୀଙ୍କଠୁ ନେଇ ବିଭିନ୍ନ ରାଜନୈତିକ ବ୍ୟକ୍ତିଙ୍କ ଶୁଭେଚ୍ଛାର ସୁଅ ଛୁଟିଥିଲା ନିହାରଙ୍କ ପାଖକୁ। ସମସ୍ତେ ନିହାରକୁ ନେଇ ଗର୍ବ ଅନୁଭବ କରିଥିଲେ। ସେ ସମୟରେ ତାହା ବିଭିନ୍ନ ଖବରକାଗଜରେ ଶିରୋନାମା ସାଜିଥିଲା, କିନ୍ତୁ ଅତି ଅଳ୍ପ ଦିନରେ ନିହାରଙ୍କ ସଫଳତାରେ ବ୍ରେକ୍ ଲାଗିଯାଇଥିଲା। ତାଙ୍କର ଜୀବନର ଦୀପ ସବୁଦିନ ପାଇଁ ଲିଭି ଯାଇଛି। ସେ ଇସ୍ରୋରୁ ଛୁଟି କାଟିବା ପାଇଁ ଘରକୁ ଆସିଥିଲେ। ଆଜି ସକାଳେ ଗାଁ ପୋଖରୀରେ ଗାଧୋଉଥିବା ବେଳେ ହଠାତ୍ ପାଣିରେ ବୁଡ଼ି ଯାଇଥିଲେ। ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଭୁକ୍ତା ଡାକ୍ତରଖାନାକୁ ନେଇଯାଇଥିଲେ, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, AKN ନ୍ୟୁଜ୍।